Good morning, friends. Happy Independence Day and Happy Raksha Bandhan, all of you. Ajiro 20ti gurutwapurna khabar sahita mu Sushri. Asantu aji dinara gurutwapurna khabar guriko dekhine ba. Ehi boliya nua nua update paiba pai ama channel ko subscribe karantu pakhari thiba bell icon ko press kari niyantu. Apananko bhala paiba swarupa ama video ko gote like karantu. कालीरो प्रश्न थिला कंसंग पितांको नाम कोण सठिक उत्तर हेउछि ऑप्शन ए उग्रसेन सठिक उत्तर देथिबा समस्तंको अशेष अशेष धन्यवाद आजिरो प्रश्न रामायण रे रावणर पितांको नाम कोण ऑप्शन ए गुरुद्रोण ऑप्शन बी विश्रबारुषि ऑप्शन सी विश्वामित्र ऑप्शन डी गौतम ऋषि सठिक उत्तर आम कमेंट बॉक्स रे दियंतु आजि स्वाधीनता दिवस भुवनेश्वर रे राज्यस्तरीय स्वाधीनता दिवस समारोह अनुष्ठित हेबो एही समारोह रे 39 जन पुलिस को कर्मचारी पदक प्रदान करा जिवो एहा छोडा 2 जन को राष्ट्रपति पुलिस पदक बन्ध मिलेबो पुलिस सूचना मिलिछि तबे डीएसपी ज्ञानरंजन महापात्र ओ एसपी असीमा पंडा पाइबे राष्ट्रपति पदक अन्य पटे उल्लेखनीय सेवा पाई 11 जन को पुलिस पदक मिलिबो 26 जन को सहायता पाई पुलिस पदक मिलिबो कार्यक्रम पाई समस्त प्रस्तुति सरिछि स्वाधीनता दिवस अव्यवहित पूर्वरु जाति उद्देश्य रे राष्ट्रपति को उद्बोधन धारा 370 उच्छेद हेबा द्वारा जम्मू काश्मीर ओ लद्दाख लोकन को लाभ मिलिबा सहित समग्र देश रो मंगल हेबो 23 स्वाधीनता दिवस अव्यवहित पूर्वरु जाति उद्देश्य रे उद्बोधन दे राष्ट्रपति रामनाथ कोविंद एहा कहिछन्ति महात्मा गांधी आज मध्य देश पाई मार्गदर्शक बोली राष्ट्रपति निज अभिभाषण रे कहिछन्ति एणे के राज्य रे स्वाधीनता संग्रामी को मान्यवर बोली संबोधन करा जिवो आज स्वाधीनता दिवस थिबा पळे एही दिनटी को पालन करबा पई देश रे समस्त प्रस्तुति शेष होईछि तबे स्वाधीनता दिवस रो गोटे दिन पूर्वरु अथवा काली ओडिसा रो मुख्यमंत्री नवीन पटनायक को कार्यालय पक्षरु एक विज्ञप्ति जारी करे दिछि जेउथिरे एणी की स्वाधीनता संग्रामी को ना नेबा पूर्वरु मान्यवर बोली संबोधन करा जिवो बोली घोषणा करे दिछि भाई भौणीर अपूर्व बंधन राखी पूर्णिमा भौणी निज भाईर रक्षा पाई ता हाथ रे राखी बांधि थाए एवं भौणीर आजीवन सुरक्षार दायित्व भाई निज ऊपर को नै थाए एपली जणे भौणी हेउछंती कमर जहां जे अहमदाबाद रो प्रधानमंत्री नरेंद्र मोदी को राखी बांधि पाई दिल्ली आसीछंती कत 24 वर्ष धरी से निज बड़ भाई नरेंद्र मोदी को राखी बांधि आसुछंती पड़ोसी देश रो बहु वर्ष पूर्वरु अहमदाबाद आसी रहितबा कमर जहां कहिछंती जे कत 24 वर्ष धरी प्रधानमंत्री नरेंद्र मोदी को राखी बांधि आसुछंती कार्यकाल रे थिबा समय ही से मोदी को हाथ रे राखी बांधि आसुछंती राखी पूर्णिमा पाई भौणी मानको मुख्यमंत्री को उपहार भाई पाख को जीवा पाई बस भड़ा छाड़ उत्तर प्रदेश मुख्यमंत्री योगी आदित्यनाथ राखी पूर्णिमा पाई एक स्वतंत्र सुविधा घोषणा करिछंती राज्य रो समस्त भौणी को पाई एही विशेष सुविधा रो व्यवस्था करा जैछि एहा अनुसार निज भाई पाख को जाई राखी बांधि भौणी आसी परिबे एति पाई कोनोसी भी बस भड़ा देबा को पड़िबो नाही योगी घोषणा करिछंती जे राखी बंधन एक पवित्र उत्सव होइथिया बेले उत्तर प्रदेश राज्य सड़क परिवहन पक्षरु समस्त भौणी को यात्रा खर्च को छाड़ करबा को निर्देश दिए जैछि मुख्यमंत्री नवीन पटनायक को निर्देश राज्य रो उच्छेद हेबो गार्ड ऑफ ऑनर व्यवस्था राज्य रे प्रचलित थिबा गार्ड ऑफ ऑनर व्यवस्था को उच्छेद करबा को निर्देश दैछंती मुख्यमंत्री नवीन पटनायक आगो को केवल साधारणतंत्र दिवस स्वाधीनता दिवस एवं उत्कल दिवस पालन अवसर रे निमंत्रण करा जाइथिबा मुख्य अतिथि मानको गार्ड ऑफ ऑनर दिए जिवो बोली मुख्यमंत्री को कार्यालय पक्षरु जारी करे जाइथिबा विज्ञप्ति रे घोषणा करे जैछि चिलिका को काल कार्गो जहाज महाविपद आणिबो मलेशिया जहाज तेल लीक नै आशंका चिलिका को महाविपद आणिला मलेशिया जहाज 7 दिन हेला अटकी रहितबा जहाजरु तेल निर्गत हेबाने आशंका करा जाउछि कार्गो पीसी रो तेल निर्गत हेबाने सरकार को सूचना देले कोस्ट गार्ड जदि तेल लीक नै कोनोसी पदक्षेप निया न जाय तेबे एहा चिलिका प्रति भयंकर विपद आणिबो चिलिका एवं उपकूल अंचल पई मध्य बड विपद सृष्टि करबो सप्ताहे धरि रहितबा एही जहाजरु तेल लीक हेबार जथेष्ट संभावना रहिछि बोली कोस्ट गार्ड सरकार को सूचना देबा सह कोस्ट गार्ड पक्षरु जहाज कंपनी को मध्य चिट्ठी लेखा जाइछि
ଆଦିତ୍ୟ ପାଢ଼ୀ ହେଲେ ରାଜ୍ୟ ନିର୍ବାଚନ କମିଶନର। 1983 ବ୍ୟାଚ୍ର IAS ଅଫିସର ତଥା ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ରାଜ୍ୟ ନିର୍ବାଚନ କମିଶନର ନିଯୁକ୍ତ କରାଯାଇଛି। ତାଙ୍କ ନିଯୁକ୍ତିକୁ ରାଜ୍ୟପାଳ ଗଣେଶୀ ଲାଲ ମଞ୍ଜୁର କରିଛନ୍ତି। ଶ୍ରୀ ପାଢ଼ୀ ଆସନ୍ତା ବର୍ଷ ଫେବୃଆରୀ ମାସରେ ଅବସର ଗ୍ରହଣ କରିବେ। ଶ୍ରୀ ପାଢ଼ୀ ଗତ 2015 ଓଡ଼ିଶାର ମୁଖ୍ୟ ଶାସନ ସଚିବ ନିଯୁକ୍ତ ହୋଇଥିଲେ। ନିଜର ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ପରିଚିତ ଶ୍ରୀ ପାଢ଼ୀ ନିଜ କାର୍ଯ୍ୟାଳୟରେ ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥାର ପ୍ରଭାବ ଉପଯୋଗ, ମେକ୍ ଇନ୍ ଓଡ଼ିଶାର ସଫଳ ଆୟୋଜନ, ଶିଳ୍ପାୟନ ଆଦି ଲାଗି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 2010-2015 ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦାୟିତ୍ୱରେ ଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଭଙ୍ଗାଯିବ ଶ୍ରୀମନ୍ଦିର ମେଘନାଦ ପାଚିରିକୁ ଲାଗି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଶ୍ରୀମନ୍ଦିର ମେଘନାଦ ପାଚିରିକୁ ଲାଗିଥିବା କୋଠାଗୁଡ଼ିକ ଭଙ୍ଗାଯିବ। ଏଠାରୁ ଜବରଦଖଲ ଉଚ୍ଛେଦ କରାଯିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। 19 August ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ, ଫଳରେ 7 ଅଧିକ କୋଠା ଭଙ୍ଗାଯିବ। ତେବେ ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା କିଛି ମଠକୁ ବାଦ ଦିଆଯିବ। ସୂଚନାଯୋଗ୍ୟ, ଶ୍ରୀକ୍ଷେତ୍ର ପୁରୀରେ ସର୍ବସାଧାରଣ ରାସ୍ତା ଓ ସରକାରୀ ଜମିକୁ ଜବରଦଖଲ କରି ମୁଷ୍ଟିମେୟ ଲୋକ ଘରଦ୍ୱାର ନିର୍ମାଣ କରିଛନ୍ତି। କିଛି ମାମଲା ଉପରେ ପ୍ରଶାସନର ନଜର ପଡ଼ୁଥିବା ବେଳେ ଅନେକ ଗୁଡ଼ିଏ ପ୍ରଶାସନର ନଜରକୁ ଆସିପାରୁନାହିଁ। ବନ୍ଦ ହେଲା ହୀରାକୁଦ ଗେଟ୍। ସାଙ୍କେତିକ ଭାବେ ଖୋଲାଯାଇଥିବା ହୀରାକୁଦ ଡ୍ୟାମ୍ର 7 ଗେଟ୍ ବନ୍ଦ କରି ଦିଆଯାଇଛି। ତଳମୁଣ୍ଡରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ସାଙ୍କେତିକ ଭାବେ ବୁଧବାର ସକାଳେ 11:24 7 ଗେଟ୍ ଖୋଲାଯାଇଥିଲା। ତଳସ୍ତରର ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ଦେଖାଯାଇଥିବାରୁ ଅପରାହ୍ନ 2 7 ସ୍କୁଇଜ୍ ଗେଟ୍କୁ ବନ୍ଦ କରି ଦିଆଯାଇଛି। ପଦ୍ମରେ କନ୍ଦଳ ନେଇ ମୁହଁ ଖୋଲିଲେ ଅପରାଜିତା। ବିଜେପିରେ ଅନ୍ତର୍କନ୍ଦଳ ନେଇ ମୁହଁ ଖୋଲିଲେ ସାଂସଦ ଅପରାଜିତା। ସେ କହିଛନ୍ତି ଯେ ପଦ୍ମ ହେଉଛି ତାଙ୍କର ସୁନ୍ଦର ପରିବାର, ତାଙ୍କ ନାଁରେ କିଏ କ'ଣ ଅଭିଯୋଗ କରିଛି ସେ କିଛି ଜାଣିନାହାନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ କିଭଳି ଓ କାହିଁକି ଭୁବନେଶ୍ୱର ବିଜେପିରେ ବିବାଦ ପଡ଼ିବାରେ ଲାଗିଛି ସେ ନେଇ ଲିଖିତ ଭାବେ ଜିଲ୍ଲାର ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ସାବତ ବିଜେପି ସାଧାରଣ ସମ୍ପାଦକକୁ ଜଣାଇଥିଲେ। ଚୌଦ୍ୱାର କଲେଜରେ ଅଚାନକ ପହଞ୍ଚିଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ, ଅଧ୍ୟାପକଙ୍କ ଉପସ୍ଥାନ ଯାଞ୍ଚ କଲେ। ଆକ୍ସନ ମୋଡ଼ରେ ଉଚ୍ଚଶିକ୍ଷା ମନ୍ତ୍ରୀ, ଅଚାନକ କଲେଜ ପରିଦର୍ଶନ କଲେ ଅରୁଣ। କାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଅଚାନକ ଚୌଦ୍ୱାର କଲେଜରେ ପରିଦର୍ଶନ କରିଛନ୍ତି। କଲେଜରେ ପାଠପଢ଼ା ଚାଲିଥିବା ସମୟରେ ହଠାତ୍ ପହଞ୍ଚିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ପରିଦର୍ଶନ ସମୟରେ ମନ୍ତ୍ରୀ ଅରୁଣ ସାହୁ ବିଭିନ୍ନ ଶ୍ରେଣୀଗୃହ ବୁଲି ଦେଖିଥିଲେ। ସେହିପରି ଅଧ୍ୟାପକମାନେ ପ୍ରତିଦିନ କଲେଜ ଆସୁଛନ୍ତି କି ନାହିଁ ସେ ନେଇ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କର ଉପସ୍ଥାନ ମଧ୍ୟ ଯାଞ୍ଚ କରିଥିଲେ। ଅନ୍ୟପଟେ ଶ୍ରେଣୀଗୃହ ପରିଦର୍ଶନ କରିବା ସମୟରେ ଛାତ୍ରଛାତ୍ରୀଙ୍କର ଅଳ୍ପ ସଂଖ୍ୟାର ଉପସ୍ଥାନ ଦେଖି ମନ୍ତ୍ରୀ ଅରୁଣ ସାହୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଅଧ୍ୟାପିକାମାନେ ଅଭିଭାବକଙ୍କୁ ପତ୍ର ଲେଖି ଏବଂ ଆଲୋଚନା କରି ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହରେ ଉପସ୍ଥାନ ବୃଦ୍ଧି ଦିଗରେ ପଦକ୍ଷେପ ନେବାକୁ ମନ୍ତ୍ରୀ ଅରୁଣ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟପାଳଙ୍କୁ ରାହୁଲଙ୍କ ପ୍ରଶ୍ନ, କୁହନ୍ତୁ ମୁଁ କେବେ ଜାମ୍ମୁ କାଶ୍ମୀର ଯିବି। ଜାମ୍ମୁ କାଶ୍ମୀରରେ ହିଂସାକାଣ୍ଡ ଘଟିଛି କି ନାହିଁ ଏହାକୁ ନେଇ କଂଗ୍ରେସର ୱାୟନାଡ଼ ସାଂସଦ ରାହୁଲ ଗାନ୍ଧୀ ଓ ଜାମ୍ମୁ କାଶ୍ମୀରର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ମଧ୍ୟରେ ବାକ୍ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। କାଲି ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ପ୍ରିୟ ମାଲିକ ଜୀ, ଆପଣ ମୋ ଟ୍ୱିଟ୍ ଉପରେ ଦେଇଥିବା ପ୍ରତିକ୍ରିୟାକୁ ପଢ଼ିଲି। ଆପଣ ଜାମ୍ମୁ କାଶ୍ମୀର ଯିବା ପାଇଁ ଯେଉଁ ଆମନ୍ତ୍ରଣ କରିଛନ୍ତି ତାକୁ ମୁଁ ଗ୍ରହଣ କରୁଛି। ତେବେ ଲୋକଙ୍କୁ ଭେଟିବା ବେଳେ ଆପଣ କୌଣସି ସର୍ତ୍ତ ରଖିବେ ନାହିଁ। ଏବେ କୁହନ୍ତୁ ମୁଁ କେବେ ଜାମ୍ମୁ କାଶ୍ମୀର ଯିବି। କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ କରିବା ପରେ ସେଠାରେ ହିଂସାକାଣ୍ଡ ଘଟିଥିବା ରାହୁଲ ଅଭିଯୋଗ କରିଥିଲେ। ମୁହଁ ଖୋଲିଲେ ରଞ୍ଜିତ, PCC ସଭାପତି ହେବାକୁ ଆଶା ନାହିଁ। କଂଗ୍ରେସର ରାଜ୍ୟସଭା ସାଂସଦ ରଞ୍ଜିତ ବିଶ୍ୱାଳଙ୍କୁ କୌଣସି ଦଳ ଟଙ୍କା ଯାଚିବା ଘଟଣାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ପୂର୍ବରୁ ଦଳବଦଳ ନେଇ ଅନ୍ୟ ଦଳ ପକ୍ଷରୁ ତାଙ୍କୁ ଟଙ୍କା ଚର୍ଚ୍ଚା ଯାଇଥିବା ଚର୍ଚ୍ଚା ହୋଇଥିଲା। ସେ କହିଛନ୍ତି ଯେତେବେଳେ ଯାଏଁ ଦଳ ଭଲ ଲାଗିବ ସେ ଦଳରେ ରହିବେ।
ପିସିସି ସଭାପତି ହେବାକୁ ତାଙ୍କର ଆଶା ନାହିଁ ବୋଲି ସେ ସ୍ପଷ୍ଟ କରିବା ସହ ବର୍ତ୍ତମାନ କଂଗ୍ରେସର ବିପର୍ଯ୍ୟୟ ଆସିଛି ବୋଲି କହିଛନ୍ତି। ତୃଣମୂଳ ସ୍ତରରେ ବିଶ୍ୱସନୀୟ ନେତାଙ୍କୁ ନେଇ ଏକଜୁଟ ହୋଇ କାମ କରିବା ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ମୋଦି ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ। କେନ୍ଦ୍ରରେ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ମୋଦିଙ୍କର କାମ କରିବା ଶୈଳୀକୁ ଲୋକେ ପସନ୍ଦ କରୁଥିବାର ଏକ ସର୍ଭେରୁ ଜଣାପଡ଼ିଛି। ତେବେ ମୋଦିଙ୍କର ଲୋକପ୍ରିୟତା ଦେଶର ବହୁ ନେତାଙ୍କଠାରୁ ଆଗରେ ଥିବା ଜଣାପଡ଼ିଛି। ଇଣ୍ଡିଆ ଟୁଡେ ଓ କାର୍ବି ଇନ୍ସାଇଟ୍ ପକ୍ଷରୁ କରାଯାଇଥିବା ସର୍ଭେରେ କୁହାଯାଇଛି ଯେ ମୋଦି ଲୋକପ୍ରିୟ ନେତା ହୋଇଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ବିକ୍ରି କମୁଛି, ଚାରିଦିନ ପାଇଁ କାରଖାନା ବନ୍ଦ କରିବ ଟାଟା ମୋଟର୍ସ। ଭାରତୀୟ ଅଟୋମୋବାଇଲ୍ ଶିଳ୍ପ ଏବେ ଗତ 20 ବର୍ଷରେ ସବୁଠାରୁ ଖରାପ ସମୟ ସମ୍ମୁଖୀନ ହେଉଛି। ବଜାରରେ ଚାହିଦା ନଥିବାରୁ ପ୍ରାୟ ସବୁ କମ୍ପାନୀ ବିକ୍ରି ହ୍ରାସ ପାଇବାରେ ଲାଗିଛି। ବଜାରରେ ଚାହିଦା ନଥିବାରୁ ଉତ୍ପାଦନ ମଧ୍ୟ କମାଇ ଚାଲିଛନ୍ତି ବିଭିନ୍ନ କମ୍ପାନୀ। ଦେଶର ପ୍ରମୁଖ ଯାନବାହନ ନିର୍ମାତା କମ୍ପାନୀ ଟାଟା ମୋଟର୍ସ ପକ୍ଷରୁ ପୁଣି ଥରେ ଉତ୍ପାଦନ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 16ରୁ 4 ଦିନ ପାଇଁ କମ୍ପାନୀ ନିଜର ଉତ୍ପାଦନ ବନ୍ଦ କରିବ। ଚଳିତ ମାସରେ ତୃତୀୟ ଥର ପାଇଁ କମ୍ପାନୀ ଉତ୍ପାଦନ ବନ୍ଦ କରିବାକୁ ଯାଉଛି। ପୂର୍ବରୁ ଅଗଷ୍ଟ 1 ଓ ଅଗଷ୍ଟ 8ରୁ 10ରେ କମ୍ପାନୀ ଉତ୍ପାଦନ ବନ୍ଦ କରିଥିଲା। ଜୁଲାଇ ମାସରେ ଟାଟା ମୋଟର୍ସ ଗ୍ରୁପ୍ ଗ୍ଲୋବାଲ୍ ହୋଲସେଲ୍ ପ୍ରାୟ 14% ହ୍ରାସ ପାଇଛି। ଏକକ ଭାବେ ଟାଟା ମୋଟର୍ସର ବିକ୍ରି ଜୁଲାଇ ମାସରେ 31% ହ୍ରାସ ପାଇଛି। ଶାରୀରିକ ଭିନ୍ନକ୍ଷମ T20 ୱାର୍ଲ୍ଡ ସିରିଜ୍ ଭାରତ ଚାମ୍ପିଅନ୍। ଗୋଟିଏ ପଟେ ସମସ୍ତଙ୍କ ନଜର ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ତୃତୀୟ ଦିନିକିଆ ଉପରେ ରହିଥିବା ବେଳେ ଅନ୍ୟପଟେ ଆଉ ଏକ ଭାରତୀୟ କ୍ରିକେଟ୍ ଟିମ୍ ଟାଇଟଲ୍ ଜିତିବାରେ ସଫଳ ହୋଇଛି। ଫିଜିକାଲ୍ ଡିସାବିଲିଟି ଶାରୀରିକ ଅକ୍ଷମ T20 ୱାର୍ଲ୍ଡ ସିରିଜ୍ରେ ଭାରତ 37 ରନ୍ରେ ଲଣ୍ଡନକୁ ତା ନିଜ ମାଟିରେ ହରାଇ ଚାମ୍ପିଅନ୍ ହୋଇଛି। T20 ସିରିଜ୍ର ଏହି ଫାଇନାଲ୍ ମୁକାବିଲା ଇଂଲଣ୍ଡର ୱେଷ୍ଟ୍ରୋରେ ଖେଳାଯାଇଥିଲା। ଏହା ପୂର୍ବରୁ ଶେଷ ଗ୍ରୁପ୍ ମ୍ୟାଚ୍ରେ ଭାରତୀୟ ଟିମ୍ ପଡ଼ୋଶୀ ରାଷ୍ଟ୍ରକୁ ହରାଇଥିଲା। 2 ଦିନ ପରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 2 ଦିନ ଯାଏ ରାଜ୍ୟରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଗଷ୍ଟ 16 ତାରିଖ ପରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାଗୁଡ଼ିକରେ ବଜ୍ରପାତ ଆଶଙ୍କା ରହିଛି।